हेलो फ्रेंड नमस्कार गुड मॉर्निंग मु प्रभाकर आपण देखुचंती ओडिया शक्ति टीवी आज जुलाई 10 तारीख चलंतु जानि नबा आज दिनर सबकिछि टॉप न्यूज अपडेट देश विदेश ठु आरंभ करी ओडिशा रो समस्त गुरुत्वपूर्ण खबर जानि पारिबे सेति पई आपण को अनुरोध वीडियो टी शेष जाय निश्चय देखिबे वीडियो को लाइक करिबे जहा द्वारा आज दिनर सबकिछि टॉप न्यूज अपडेट जानि पारिबे। परवर्ती खबर प्रधानमंत्री नरेन्द्र मोदी को अध्यक्षतारे आज बसिब केन्द्र कैबिनेट बैठक। यही बैठक में 12 प्रस्ताव उपरे मोहर मारी पारंती प्रधानमंत्री नरेन्द्र मोदी बोली खबर मिली। परवर्ती खबर जगतसिंहपुर माँ सारला पीठ को मोबाइल और कैमेरा नेबा मना करा जाई। माँ का विग्रह फोटो किंबा बेढ़ा परिसर रे फोटो उठाइले नियाजीबो कड़ा कार्यानुष्ठान बोली खबर मिली। एथि सहित मंदिर भितर को पॉलीथिन निषेध करा कर खबर आसी। प्रति खबर भारतीय सेनारे 50% अग्निवीर को स्थायी क्याडेर खूब शीघ्र सामिल कारण भारतीय सेनारे सैनिक मानक अभाव को पूरण बोली केंद्र सरकार एभली निष्पत्ति नहीं खबर मिली। पूर्व 25% अग्निवीर को स्थायी क्याडेर सामिल करने योजना रखाई किंतु एवं 50% अग्निवीर को सेनारे सामिल बोली खबर मिली। परवर्ती खबर श्रीलंका राष्ट्रपति रानिल विक्रम सिंह जुलाई 21 तारीख में दुईदिनिया भारत गस्तर आसुचंती। समय से प्रधानमंत्री नरेन्द्र मोदी को भेटिबे एवं द्विपाक्षिक आलोचना करिबे बोली खबर मिली। परवर्ती खबर ए वर्ष दिने नुहे दुईदिन पालन हब राखी पूर्णिमा सेबड़े अगस्त 30 तारीख में राखी बांधिबा अशुभ बोली कहुचे तेणु अगस्त 31 तारीख में भाई मानक हाथ में राखी बांधिबे भौनी बोली खबर मिली। सबु वर्ष रक्षाबंधन गोटे दिन में पड़ुला किंतु चलित बर्ष दुई दिन रक्षाबंधन पालन करा बोली खबर मिली। परवर्ती खबर दशम पर पढ़ा छाड़ी 1839 पिला उत्तर प्रदेश पर ओडिशा देश में द्वितीय स्थान रही सेबड़े उद्वेग प्रकाश कला शिक्षा मंत्रालय बोली खबर मिली कारण ओडिशा रो अधिकांश पिला माने दशम पढ़ा पर उच्च शिक्षा पाई कौन सी कॉलेज रे नाम लिखाऊ ना स्थित 1839 पिला दशम सरवापर पाठपढ़ा छाड़ी बोली केन्द्र सरकार पक्षर सूचना दि जाती। खबर 15 भारतीय मत्स्यजीवी को गिरफ्त कला श्रीलंका नौसेना। मत्स्यजीवी माने भारतीय सामुद्रिक सीमा बाहर माछ धरुथिबारु श्रीलंका नौसेना सेमानकु गिरफ्त करथिबार खबर मिली। परवर्ती खबर राष्ट्रपति भवन में आज ठारु दुईदिनिया विजिटर्स कन्फरेन्स 2023 आरंभ हो। राष्ट्रपति द्रौपदी मुर्मू एहाकु उद्घाटन करिवे। एही अवसर रे विजिटर्स अवार्ड 2021 रो पुरस्कार प्रदान करा जीवो बोली खबर मिली। ए खबर एणिकी नुआ रंग में देखा मिलिबो वंदे भारत एक्सप्रेस धला ओ बैगणी रंग बदल रे धला ओ कमला रंग रे तैयारी हबो वंदे भारत एक्सप्रेस ट्रेन बोली केन्द्र रेलमंत्री अश्विनी वैष्णव सूचना देथिबार खबर मिली। परवर्ती खबर सक्रिय रहिला मौसुमी आसंता 24 घंटा पर्यंत ओडिशार एही जिलारे प्रबल रु अति प्रबल वर्षा हबो एने पाणीपाग केन्द्र रु सूचना दि जाई। विशेषकर आज ठू झारसुगुड़ा सुंदरगढ़ देवगढ़ संबलपुर अनुगुल ढेंकानाल केन्दुझर जिलार गोटे रु दुईट स्थान में प्रबल रु अति प्रबल वर्षा हबो। सेहिपरि अन्य जिला गुड़िक स्वल्प रु मध्यम धरणर वर्षा हबो बोली खबर आसी। 13 तारीख पर्यंत ओडिशा रे वर्षार परिमाण वृद्धि पाइबो बोली खबर मिली। परवर्ती खबर महंगा हब बैंक लोन होम लोन कार लोन लोक लगला बड़ झटका सेबड़े देशे रे चिंता बढ़ाऊ मुद्रास्फीति सुधहार बढ़ावापी रिजर्व बैंक सूचना देथिबार खबर मिली। आपण जानिथिबे दिनकु दिन देश ठु आरंभ करी ओडिशा रो विभिन्न सहर रे पनीपरिया दर आकाश छुआ होती मुद्रास्फीति वृद्धि कर आरबीआई फल बैंक लोन सबू महंगा हो खबर मिली। परवर्ती खबर छात्र छात्री एक खुशी खबर प्रतियोगितामूलक परीक्षा जातीय स्तर प्रवेशिका परीक्षार सहज प्रस्तुति पाई केन्द्र सरकार पक्षर एक नुआ साथी आप को अणा जा साथी आप जरिया छात्र छात्री माने सहजरे जेई
CUT, GATE, NEET ପରି ଜାତୀୟ ସ୍ତରର ପ୍ରବେଶିକା ପରୀକ୍ଷା ପାଇଁ ପ୍ରିପାରେସନ୍ ହୋଇପାରିବେ ବୋଲି ଖବର ମିଳିଛି। ଏହି ଆପ୍ଲିକେସନ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଉଚିତ ଶିକ୍ଷା ପାଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିନକୁ ଦିନ ଓଡ଼ିଶାରେ ବଢ଼ୁଛି ଡେଙ୍ଗୁ ସଂକ୍ରମଣ, ବଢ଼ିଲା ଓଡ଼ିଶା ସରକାରଙ୍କ ଚିନ୍ତା। ସେପଟେ ଗୋଟିଏ ଦିନରେ ପୁଣି 5 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି, ଫଳରେ ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ସଂକ୍ରମଣ ସଂଖ୍ୟା 122ରେ ପହଞ୍ଚିଛି ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହାର ପ୍ରତିକାର ପାଇଁ ସରକାର ଏବେ ଆଗକୁ ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ହୀରାକୁଦ ଜଳ ଭଣ୍ଡାରକୁ ଜଳ ପ୍ରବେଶର ପରିମାଣ, ପ୍ରତି ସେକେଣ୍ଡରେ ହୀରାକୁଦକୁ ପ୍ରବେଶ କରୁଛି 56,728 ଘନଫୁଟ ଜଳ ବୋଲି ଖବର ମିଳିଛି। ତାହା ସହିତ ବିଭିନ୍ନ କେନାଲ ଦେଇ 36,315 ଘନଫୁଟ ଜଳ ନିଷ୍କାସିତ ହେଉଛି ଏବଂ ତଳିଆ ଅଞ୍ଚଳରେ ପାଣି ଜମିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ଭକ୍ତମାନେ ଠାକୁରଙ୍କୁ ଜଳ ଲାଗି କରିବେ, ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରିଛି କମିଶନରେଟ୍ ପୁଲିସ। ସେପଟେ ରାଜଧାନୀ ଭୁବନେଶ୍ୱରରେ କାଉଡ଼ିଆ ଯିବା ଆସିବା ବାଟରେ 12 ମୋବାଇଲ ପେଟ୍ରୋଲିଂ ଟିମ୍ ଏବଂ 13 PCR ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କର୍ମଚାରୀ ପେନ୍ସନ୍ ଯୋଜନାରେ ଅଧିକ ପେନ୍ସନ୍ ଲାଗି ଆବେଦନ କରିବାର ସମୟ ସୀମା ଶେଷ ହେବାକୁ ଯାଉଛି। ଏଥିଲାଗି ଆବେଦନ କରିବାର ଶେଷ ତାରିଖ 11 July 2023 ଧାର୍ଯ୍ୟ କରାଯାଇଛି। ଯେଉଁମାନେ ଅଧିକ ପେନ୍ସନ୍ ପାଇବାକୁ ଚାହୁଁଛନ୍ତି ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତୁରନ୍ତ ଆବେଦନ କରନ୍ତୁ, ନହେଲେ ଆପଣଙ୍କୁ ଅଧିକ ପେନ୍ସନ୍ ଟଙ୍କା ମିଳିବ ନାହିଁ ବୋଲି ଖବର ଆସିଛି। ପ୍ରତି ଖବର, 500 ଦିନରେ ରୁଷ ୟୁକ୍ରେନ୍ ଯୁଦ୍ଧ, 9,000 ୟୁକ୍ରେନ୍ ଲୋକଙ୍କର ମୃତ୍ୟୁ ହୋଇଛି। ସେପଟେ ଗତବର୍ଷ February 24 ରୁଷ ଅଚାନକ ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲା। ଏହି ଆକ୍ରମଣ ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା। ଏହି ଯୁଦ୍ଧରେ କେବଳ ୟୁକ୍ରେନ୍ ନୁହେଁ, ସମଗ୍ର ବିଶ୍ୱ ପ୍ରଭାବିତ ହୋଇଛି। ଏହି ଯୁଦ୍ଧ ଏବେ 500 ଦିନରେ ପହଞ୍ଚି ଯାଇଛି। 500 ଦିନରେ ୟୁକ୍ରେନ୍ର ପାଖାପାଖି 9,000 ଲୋକଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। ଖବର, ପ୍ରତ୍ୟେକ ପରିବାରର ମହିଳାଙ୍କୁ 1,000 ଟଙ୍କା ଲେଖାଏଁ ଦେବେ ସରକାର। ସେପଟେ ମହିଳାମାନଙ୍କ ପାଇଁ ଆସିଛି ଖୁସି ଖବର। ବର୍ତ୍ତମାନ ରାଜ୍ୟ ସରକାର ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେହି ପ୍ରତିଶ୍ରୁତି ଏବେ ପୂରଣ କରିଛନ୍ତି। ମହିଳାଙ୍କ ଖାତାକୁ ଏବେ 1,000 ଟଙ୍କା ପ୍ରଦାନ କରାଯିବ ବୋଲି ତାମିଲନାଡ଼ୁ ସରକାର ଘୋଷଣା କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ଭଳି ଓଡ଼ିଶା ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାର ସମସ୍ତ ମହିଳାମାନଙ୍କୁ 1,000 ଟଙ୍କା ଦେବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ଆଜି ବନ୍ଦ ରହିବ ସମସ୍ତ ସ୍କୁଲ କଲେଜ, ମୁଖ୍ୟମନ୍ତ୍ରୀ ନେଲେ ବଡ଼ ନିଷ୍ପତ୍ତି। ସେପଟେ ସାରା ଦେଶର ଅଧିକାଂଶ ସ୍ଥାନରେ ଏବେ ପ୍ରବଳ ବର୍ଷା ଜାରି ରହିଛି। ବର୍ଷା କାରଣରୁ ବହୁ ବିଲ୍ଡିଂ ପୋଲ ଭୁଶୁଡ଼ିବା ସହିତ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି। ତେବେ ବର୍ଷା କାରଣରୁ ଆଜି ଦିଲ୍ଲୀରେ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ, ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାର ଖବର ମିଳିଛି। ତାହା ସହିତ ଓଡ଼ିଶାର ଏହି ଛାତ୍ରଛାତ୍ରୀମାନେ ଆଜିଠାରୁ ସ୍କୁଲ ଯିବେ ନାହିଁ, କାରଣ ଓଡ଼ିଶାର କିଛି ଜିଲ୍ଲାରେ ଏବେ ମାଡ଼ି ଚାଲିଛି ଆଖିଧରା ରୋଗ। ଯେଉଁ ଛାତ୍ରଛାତ୍ରୀଙ୍କ ପାଖରେ ଆଖିଧରାର ଲକ୍ଷଣ ରହିଛି ସେମାନେ ଆଜିଠାରୁ ସ୍କୁଲ ଯିବେ ନାହିଁ ବୋଲି ସ୍କୁଲ ବୋର୍ଡ ପକ୍ଷରୁ ପରାମର୍ଶ ଦିଆଯାଇଥିବାର ଖବର ମିଳିଛି। କାରଣ ସ୍କୁଲରେ ଅଧିକ ଛାତ୍ରଛାତ୍ରୀ ଏବେ ଆଖିଧରା ରୋଗରେ ସଂକ୍ରମିତ ହେଉଛନ୍ତି, ତେଣୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀଙ୍କ ପାଖରେ ଆଖିଧରା ଲକ୍ଷଣ ରହୁଛି ସେମାନେ ଆଜିଠାରୁ ସ୍କୁଲ ଯିବେ ନାହିଁ ବୋଲି ଖବର ମିଳିଛି। ଏହି ଖବର, ଦିଲ୍ଲୀର ମେକାନିକ ଗଳିରେ ପଶି ବାଇକ୍ ମରାମତି କଲେ ରାହୁଲ ଗାନ୍ଧୀ, କହିଲେ ବହୁତ ଜଲ୍ଦି ହେବ ମୋର ବିବାହ। ସେପଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ହଠାତ୍ ଦିଲ୍ଲୀର କରୋଲବାଗରେ ଥିବା ମେକାନିକ ମାର୍କେଟରେ ପହଞ୍ଚିଥିଲେ। ଏହି ସମୟରେ ସେ ମେକାନିକମାନଙ୍କ ସହିତ କଥା ହୋଇଥିଲେ ଏବଂ ନିଜେ ବାଇକ୍ ମରାମତ କରିଥିବାର ଖବର ମିଳିଛି। ତାହା ସହିତ ରାହୁଲ ଗାନ୍ଧୀ ଖୁବ୍ ଶୀଘ୍ର ବାହା ହେବେ ବୋଲି ଖବର ଆସିଛି। ଖବର, ବାହନ ଗାରେଳ ଦୁର୍ଘଟଣା, ଷ୍ଟେସନ ମାଷ୍ଟରଙ୍କୁ CBI ସମନ ଜାରି କରିଛି। ଏହି ମାମଲାରେ ଅଧିକ ପଚରା ଉଚରା ପାଇଁ ବାହନ ଗାବଜର ଷ୍ଟେସନ ମାଷ୍ଟରଙ୍କୁ CBI ପକ୍ଷରୁ ସମନ ଜାରି କରାଯାଇଛି। ତାହା ସହିତ
ଏହି ମାମଲାରେ ତିନି ଜଣ ରେଳ କର୍ମଚାରୀଙ୍କୁ ସିବିଆଇ ଗିରଫ କରି ତଦନ୍ତ ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ମହିଳା କ୍ରିକେଟ୍ ଟିମ୍ ବାଂଲାଦେଶ ଗସ୍ତର ଅଭିଯାନ ବିଜୟରୁ ଆରମ୍ଭ କରିଛି। ଭାରତ ରବିବାର ଖେଳିଥିବା ପ୍ରଥମ T20 ଅନ୍ତର୍ଜାତୀୟ ମ୍ୟାଚ୍ରେ 7 wicketରେ ବାଂଲାଦେଶକୁ ପରାସ୍ତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଇଡି ଧରିବ GST ଠକଙ୍କୁ। ସେପଟେ ଏଣିକି ଆଉ ଠକି ପାରିବେନି GST, ଠକୁଥିବା ବେପାରୀ ବ୍ୟବସାୟୀ କିମ୍ବା ଫାର୍ମ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଇଡି ବୋଲି କେନ୍ଦ୍ର ସରକାର ନିର୍ଦ୍ଦେଶ ଜାରି କରିଥିବାର ଖବର ମିଳିଛି। ଅର୍ଥାତ୍ ଯେଉଁମାନେ ଏବେ GST ଠକୁଛନ୍ତି ସେମାନଙ୍କୁ ଇଡି ଧରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର, ଏବେ ମିଳିବାକୁ ଯାଉଛି ମାଗଣା କ୍ରେଡିଟ୍ କାର୍ଡ଼, ଯାହାଦ୍ୱାରା ଚାଷୀମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଋଣ ମିଳିବ ବୋଲି ଖବର ମିଳିଛି। ଗୋଟିଏ ପଟେ କେନ୍ଦ୍ର ଏବଂ ରାଜ୍ୟ ସରକାର ଚାଷୀଙ୍କର ସୁବିଧା ପାଇଁ ଅନେକ ଯୋଜନା ଆରମ୍ଭ କରୁଛନ୍ତି। ଯେଉଁ ଚାଷୀ ଭାଇମାନଙ୍କର କିଷାନ କ୍ରେଡିଟ୍ କାର୍ଡ଼ ଅଛି ସେମାନଙ୍କୁ ସରକାର କିଷାନ ଯୋଜନାରେ ବାର୍ଷିକ 6,000 ଟଙ୍କା ପ୍ରଦାନ କରୁଛନ୍ତି। ଏବେ ଦେଶରେ ଲକ୍ଷ ଲକ୍ଷ ଶ୍ରମିକ ଭାଇଙ୍କର କିଷାନ କ୍ରେଡିଟ୍ କାର୍ଡ଼ ନାହିଁ, ତେଣୁ ସରକାର ଏବେ କୃଷି ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ କିଷାନ କ୍ରେଡିଟ୍ କାର୍ଡ଼ ପାଇଁ ଆବେଦନ କରିଛନ୍ତି ସେମାନଙ୍କୁ ଯଥାଶୀଘ୍ର କିଷାନ କ୍ରେଡିଟ୍ କାର୍ଡ଼ ପ୍ରଦାନ କରିବାକୁ। ଫଳରେ ଓଡ଼ିଶାର ହଜାର ହଜାର ଚାଷୀଙ୍କୁ ଏବେ ମାଗଣା କିଷାନ କ୍ରେଡିଟ୍ କାର୍ଡ଼ ମିଳିପାରିବ। ଫଳରେ ମୋଦି ସରକାରଙ୍କ ସବୁ ଯୋଜନାରେ ଚାଷୀଙ୍କୁ ସାମିଲ କରାଯିବ ବୋଲି ଖବର ମିଳିଛି। ଯେଉଁ ଚାଷୀଙ୍କର କିଷାନ କ୍ରେଡିଟ୍ କାର୍ଡ଼ ଅଛି ସେମାନେ 3,00,000 ଟଙ୍କା ପର୍ଯ୍ୟନ୍ତ ଋଣ ଉଠାଇପାରିବେ ବିନା ସୁଧାରେ ବୋଲି ଖବର ମିଳିଛି। ଏହି ଖବର, ଓଡ଼ିଶାର କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଘର ଗେଟ୍ ଆଗରେ ପରିବା ପଲଥିନ ଟାଙ୍ଗିଲା ଛାତ୍ର କଂଗ୍ରେସ। ସେପଟେ ଟମାଟୋ କିଲୋ 50, ବାଇଗଣ 30, ଲଙ୍କା 50, ସାରୁ 30 କିଲୋ ପିଛା ଏହି ଦରରେ ବିକ୍ରି କରିଛି କଂଗ୍ରେସ। ପରିବା ବିକ୍ରି ଶେଷ ବେଳକୁ ପଲିଥିନରେ ପରିବା ଭର୍ତ୍ତି କରି ମନ୍ତ୍ରୀଙ୍କ ଗେଟ୍ ଆଗରେ ଟାଙ୍ଗିଛି ଛାତ୍ର କଂଗ୍ରେସ ବୋଲି ଖବର ମିଳିଛି। କାରଣ ଦିନକୁ ଦିନ ଓଡ଼ିଶାରେ ପନିପରିବା ଦର ଆକାଶ ଛୁଆଁ ହୋଇଛି, ଯାହାରି ଫଳରେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଏଭଳି ସ୍ଥିତିରେ ବିଜେଡି ସରକାରଙ୍କୁ ଟାର୍ଗେଟ୍ କରିଛି କଂଗ୍ରେସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରତିକୂଳ ପାଗ ପାଇଁ ତୃତୀୟ ଦିନ ଲାଗି ଅମରନାଥ ଯାତ୍ରା ବାତିଲ ହେଲା। ସେପଟେ ଜାମ୍ମୁ କାଶ୍ମୀରରେ ପ୍ରତିକୂଳ ପାଗ ପାଇଁ ତୃତୀୟ ଦିନ ଲାଗି ବାର୍ଷିକ ଅମରନାଥ ଯାତ୍ରା ବାତିଲ କରାଯାଇଛି। ବର୍ଷା କାରଣରୁ ଭକ୍ତମାନଙ୍କ ଅମରନାଥ ଯାତ୍ରାକୁ ଏବେ ସ୍ଥଗିତ ରଖାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୋଟିଆ ପରେ ଗୋଲରୁ ପଞ୍ଚାୟତକୁ ନେଇ ବଢ଼ିଲା ବିବାଦ, ଓଡ଼ିଶା ସୀମାରେ ଥିବା ଗାଁ ଲୋକଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଉଦ୍ୟମ କରୁଛି ଆନ୍ଧ୍ରପ୍ରଦେଶ। ଗୋଟିଏ ପଟେ ଆନ୍ଧ୍ରପ୍ରଦେଶ ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳର ଜାଗାକୁ ନିଜ ରାଜ୍ୟରେ ମିଶାଇବା ପାଇଁ ପୂର୍ବରୁ କୋଟିଆରେ ନୂଆ ଚକ୍ରାନ୍ତ ଆରମ୍ଭ କରିଥିଲା। ଏବେ ଧୀରେ ଧୀରେ ସମସ୍ତ ସୀମାବର୍ତ୍ତୀ ଅଞ୍ଚଳର ଗାଁ ଲୋକଙ୍କୁ ନିଜ ରାଜ୍ୟରେ ମିଶାଇବା ପାଇଁ ଓଡ଼ିଶାର ଲୋକଙ୍କୁ ମାଗଣା ଚାଉଳ, ପକ୍କା ଘର, ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ପ୍ରଦାନ କରୁଛି। ଫଳରେ ଗୋଲରୁ ପଞ୍ଚାୟତର ଲୋକମାନେ ଏବେ ଆନ୍ଧ୍ରରେ ମିଶିବା ପାଇଁ ପ୍ରସ୍ତୁତି ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଗସ୍ତ କରିବେ ମୁସଲମାନ ଧର୍ମଗୁରୁ ମହମ୍ମଦ ଅଲ୍ ଇସା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ କରିବେ। ଏଭଳି ଆଜି ମୁସଲମାନ ଧର୍ମଗୁରୁ ଭାରତ ଆସିବେ, ଦିଲ୍ଲୀରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସାକ୍ଷାତ କରିବେ, ପରେ ଅକ୍ଷରଧାମ ମନ୍ଦିର ପରିଦର୍ଶନ କରିବେ ଇସଲାମ ଧର୍ମଗୁରୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିନା NOC ଚାଲିଛି 42 ଘରୋଇ ସ୍କୁଲ। ସେପଟେ ସରକାରୀ ନିୟମକୁ ଫୋ କରି ମୟୂରଭଞ୍ଜ ଜିଲ୍ଲାରେ ଛତୁ ଫୁଟିଲା ଭଳି ଘରୋଇ ସ୍କୁଲ ଖୋଲି ଚାଲିଛି। ଭିତ୍ତିଭୂମି ନାହିଁ, ତାଲିମ ପ୍ରାପ୍ତ ଶିକ୍ଷକ ବି ନାହାନ୍ତି, କେବଳ ବ୍ୟବସାୟ ଲକ୍ଷ୍ୟରେ ଶିକ୍ଷାଦାନ ଚାଲିଛି। ବିନା NOC 42 ସ୍କୁଲ ଚାଲିଥିବାର ଖବର ମିଳିଛି। ଫଳରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ କରାଯାଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆବାସ ହିତାଧିକାରୀ ଚୟନରେ ଜାଲିଆତି, ଗରିବକୁ ମିଳୁନି ପକ୍କା ଘର, ଧନୀ ଲୋକଙ୍କୁ ଦିଆଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ସେପଟେ ଜଳେଶ୍ୱର ବ୍ଲକ ସୁଗ ପଞ୍ଚାୟତ ବାଣିତା ଗ୍ରାମ୍ୟ ଶରତ ମହାନ୍ତିଙ୍କ ସମ୍ପତ୍ତି କହିଲେ ଘର ଡିହକୁ ମିଶାଇ ମାତ୍ର ମାଣେ ଜମି ଅଛି। ଫନି ବାତ୍ୟାରେ ତାଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, କିନ୍ତୁ
ତାଙ୍କୁ ମିଳୁନି ପକ୍କା ଘର। ପ୍ରକୃତ ହିତାଧିକାରୀଙ୍କୁ ପକ୍କା ଘର ନ ଦିଆଯାଇ ନେତା ମନ୍ତ୍ରୀଙ୍କ ନିଜ ପାଖ ଦଳର ଲୋକଙ୍କୁ ପକ୍କା ଘର ଦିଆଯାଉଛି ବୋଲି ଲୋକମାନେ ଅଭିଯୋଗ କରିଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିଛି କି ନାହିଁ। ଏହି ଖବର ଶ୍ରାବଣରେ ବର୍ଷା ନାହିଁ, ଫାଟି ଆଁ କରିଛି ଚାଷ ଜମି। ଉପକୂଳରୁ ପଶ୍ଚିମ ଓଡ଼ିଶା ସବୁଆଡ଼େ ଚାଷ କାମରେ ବାଧକ ସାଜିଛି ପାଣି। ନିଅଣ୍ଟିଆ ବର୍ଷା ଯୋଗୁଁ ମରୁଡ଼ି ଆଶଙ୍କା ସୃଷ୍ଟି ହୋଇଛି, ଯାହାରି ଫଳରେ ଚାଷୀ ଭାଇଙ୍କର ଚିନ୍ତା ବଢ଼ିଥିବାର ଖବର ମିଳିଛି। ଗୋଟିଏ ପଟେ ମୌସୁମୀ ସକ୍ରିୟ ରହିଥିଲେ ମଧ୍ୟ ପଶ୍ଚିମ ଓଡ଼ିଶାରେ ବର୍ଷା ହେଉନି, ଫଳରେ ମରୁଡ଼ି ଆଶଙ୍କା ଦେଖାଦେଇଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ, ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।